শুনিবা এ মন আস রামচরিত মানস শুনিবা বাইরে আসো রামচরিত মানস শুনিবা আস রামচরিত মানস শুনিবা আওয়ে শ্রীরাম জয় রাম জয় আওয়ে শ্রীরাম জয় রাম জয় রাম শ্রীরাম আওয়ে আসিব শ্রী হৃদয় বীজ বুড়িবা বাইরে আসো রামচরিত মানস শুনিবা আসো রামচরিত মানস শুনিবা গণ বিবুধ মণ্ডলী ধীরে ডেরিবে শ্রবণ আস রামচরিত মানস শুনিবা সমস্ত কর যোড়ি সারে মাগে নিবেদন আসো রামচরিত মানস গুরুঙ্কর মাল আশ্রমরে পুଣି রাজীব লোচন রামচরিত মানস আওয়ে ଦେଇଥିବା କଥାକୁ ମାଲ କରନ୍ତି ଗ୍ରହଣ ଚଉଦ ବର୍ଷ ଆ ଭିତରେ ଭଉଣୀ ହେ ବିତି ଗଲାଣି ଜାଣ রামচরিত মানস শুনিবা ଭାଇଆ ଯିଏ କଥା ଦେଇ କଥା ନ ରଖେ ମାଲ ଜୀବନରେ ନର୍କ ସଙ୍ଗରେ ମାହା ସମାନ ଭଉଣୀ ଜାଣ রামচরিত মানস শুনিবা ମଣିଷ ଜୀବନ ଭଉଣୀର ଦୁର୍ଲଭ ଜନମ আসো রামচরিত মানস শুনিবা ଏଡ଼େ ବଡ଼ ଠାକୁର କୁଆଡ଼େ ପ୍ରଭୁ ଯେ ଶ୍ରୀରାମ রামচরিত মানস ଆଉ ଦେଇଥିବା ପୁଣି କଥାକୁ ସାରେ କରିଲେ କାରଣ ସେଦିନ ଗୁରୁଙ୍କ ପାଖରେ ପହଞ୍ଚିଗଲେ ଏତିକି କହିବି ଗୁରୁ ଯୋଡ଼ିଏ ଅକ୍ଷର ଗୁରୁ ଶବ୍ଦ ଗୁଣାତୀତ ମୋର ଶବ୍ଦ ରୂପବର୍ଦ୍ଧିତ ଗୁଣ ରୂପ ଦୟମନ ଆସ୍ତି ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ସୁନ୍ଦର ପଦ ସମୟ ନାହିଁ ଆଉ ବହୁତ ନିର୍ଦ୍ଦେଶ ଆସିଲାଣି ଆପଣ କାହାଣୀକୁ ଫଟାଫଟ ଆଗନ୍ତୁ ଭାଇଆ ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଏ ଗୁରୁ ପଛେ ହେଉ ମଦ୍ୟପ ଚଣ୍ଡାଳ ତା ଗୁଣ ଅଟେ ବି ସୁଧ ଈଶ୍ୱର ମନ୍ତ୍ରରେ ଗୁରୁ ପଛେ ହଉ ମା ଗୁରୁ ଯିଏ ନା ସେ ମଦୁଆ ହଉ ଏ ଗେଲି ଗୁରୁ ପଛ ହଉ ମଦ୍ୟପ ଚଣ୍ଡାଳ ତା ଗୁଣ ଅଟେ ବିଶୁଦ୍ଧ ପାଲା ଗାୟକ ଯାହା ବି ହେଇଯାଉ ତା ଗୁଣ ହଉଛି ବିଶୁଦ୍ଧ ଈଶ୍ୱର ମନ୍ତ୍ରରେ ପୂଜିବ ତାହାଙ୍କୁ ମନରେ ନ ରଖି ଓଡ଼ିଆ ଭାଗବତ ଗୁରୁଙ୍କୁ ନ ମଣିବ ନର ଗୁରୁ ହିଁ ସାକ୍ଷାତ ଈଶ୍ୱର ଗୁରୁଙ୍କୁ ନ ମଣିବ ନର ଈଶ୍ୱର ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନ ଜନ ଶଳା କୟା ଚକ୍ଷୁ ନିର୍ମିତ ହମ୍ ଯେନ ଶ୍ରୀ ସେ ଗୁରୁ ହଉଛି ଗୁରୁଙ୍କ ନିକଟରେ ଆଜ୍ଞା ଭଗବାନ ରାମ ମୋ ବଡ଼ ଭାଇ ପ୍ରଣାମ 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 କରେ କେମିତି ପ୍ରଣାମ କହିବି ଆଉ ଗୋଟେ ଶ୍ଲୋକ ଶ୍ଲୋକ ନହେଲେ ପାଲା ଅଛି ଭାଇଆ ଗୁରୁଙ୍କ ନିକଟରେ ଷଷ୍ଟାଙ୍ଗ ପ୍ରଣାମ ଅଷ୍ଟାଙ୍ଗ ପ୍ରଣାମ ଦେଖିବା ଇଏ ପାଦ ଲାଗିଥିବ ଇଏ ଆଣ୍ଠୁ ଲାଗିଥିବ ମସ୍ତକ ଲାଗିବ ସବୁ ଲାଗିବ ଟିକେ ନିବେଦନ କରିପାରା ଗୁରୁଙ୍କୁ ପ୍ରଣାମ କରିଛନ୍ତି ପ୍ରଣାମ କେମିତି କରିବେ ଭାଇଆ ଭଗବାନଙ୍କ ନିକଟରେ ମୁଁ ହାତ ଯୋଡୁଛି ଆଜ୍ଞା ସ୍ୱାଧୀନତାର 77 ବର୍ଷ ପରେ 79 ପତାକା ଆପଣ ଉଡେଇଲେଣି 79 ବର୍ଷ ପତାକା ଭିତରେ ଇଏ ମଣିଷ ପୁଣିଆଟା କମି କମିକା ଗଲାଣି ଆଜ୍ଞା ଏ ମାନବିକତା କମି କମିକା ଯାଉଛି ମୁଁ ମଞ୍ଚରେ କହେ ୱିଦାଉଟ୍ ବିହେଭିୟର ଦ ମେନ୍ କ୍ୟାନ୍ ନଟ୍ କାଉଣ୍ଟିଂ ଇନ୍ ଦ ମଡର୍ନ ସୋସାଇଟି ସବ୍ ବିହେଭିୟର ଇଜ ଗୁଡ୍ କ୍ୟାରେକ୍ଟର ଭାଇଆ ମୁରସା ଶିରସା ଦୃଷ୍ଟ୍ୱା କଲା ମନସା ବଚସା ତଥା पदाभ्यं कराभ्यं जानुभ्यं प्राइति अष्टांग प्रणम्य है मामा ठाकुर पाखरे जुआर होची तम बयस सरीलानी जेतेबेले तमे जुआर होउतलो तम आंठू लागुथिला तम पाद लागुथिला तम पदाभ्यं कराभ्यं तम हाथ लागुथिला तो आ कोन आज्ञा तुम मुख ये चक्षु लगुला तुम कथाटा से तुम ये बक्ष लगुला मुरसा उरसा दृष्टा भाया ये 8टा लगिले भगवान को आशीर्वाद मिले गुरुंर आशीर्वाद मिले माँ बापा आशीर्वाद मिले तुम तो एबे कौन कहला सारे नमस्कार नमस्कार तेणु बापा सार को नमस्कार कर भाई बस आप ठाकुर अभिराम सार को नमस्कार करती
ସାର୍ କ'ଣ ସାର୍ କ'ଣ କରନ୍ତି? ପ୍ରଣାମ ନା ସାର୍ ବି ପ୍ରଣାମ କରନ୍ତି। ସାଷ୍ଟାଙ୍ଗ ସମୟ ଅଭାବ ମତେ ଭାଇଆ ପ୍ରାୟ ସମବୟସ୍କେ ନମସ୍କାର କଳି ଭାଗବତ ଠାକୁର ଅଭିରାମ ପ୍ରାୟ ସମବୟସ୍କେ ନମସ୍କାର ସମବୟସ୍କେ ନମସ୍କାର ସାଙ୍ଗକୁ ନମସ୍କାର କରାଯାଏ। ସାର୍ କ'ଣ ତମ ସାଙ୍ଗ? ମୋ ଭଉଣୀ ସାର୍ ତମ ସାଙ୍ଗ ଆଉ ତମ ଛୁଆ କେମିତି କହୁଛ ସାର୍କୁ ନମସ୍କାର କରିଦେବ? ଆଜ୍ଞା ସମୟ ଅଭାବ ମତେ ସମବୟସ୍କେ ନମସ୍କାର ଗୁରୁଜନଙ୍କୁ ଜୁହାର। ଗୁରୁଜନ କିଏ? ଯେ ତମଠୁ ଯେ ଗୋଟେ ମିନିଟ୍ ବଡ଼, ଯେ ଗୋଟେ ଦିନ ବଡ଼, ଯେ ଗୋଟେ ମାସ ବଡ଼, ଯେତେ ଦିନ ବଡ଼ ଲେଟ୍ ଇଟ୍ ଡୋଣ୍ଟ ମାଇଣ୍ଡ ଏକ୍ସକ୍ୟୁଜ ମି, ସେ ଗୁରୁଜନ। ଭାଇଆ କଳେ ବ୍ରାହ୍ମଣକୁ ଯେ ପ୍ରଣମିବ କଳେ ଗୁରୁଙ୍କୁ ଯାଇବ ରହିଲା ବ୍ରାହ୍ମଣକୁ ପ୍ରଣାମ କରିବା ପ୍ରଣାମ କରିବା ଆଉ ଗୁରୁଙ୍କୁ ଯାଇକି ଓଳକିବା ମାନେ ସାର୍ ଓଳକିବା ଶବ୍ଦ ଜାଣିଛନ୍ତି? ଓଳକିବା କଥା ତ ସେଇଠି। ନା ସେଟା ଆମେ ସାର୍ ଜାଣିନୁ। ଆଜ୍ଞା ପ୍ରଣାମ ଅଲଗା, ଜୁହାର ଅଲଗା, ଅଲଗା। ନମସ୍କାର ଅଲଗା, ଓଳଗି ଅଲଗା। ଅଲଗା। ଦେବା ଦେବୀଙ୍କୁ ଦଣ୍ଡବତ ଦଣ୍ଡବତ। କେବେ ପାଇବ ହେ ମୋର ଜ୍ଞାନୀ କଦମ୍ବ। ସେଦିନ ଭଗବାନ ରାମ ବା ଏଡେ ବଡ ଦେବତା ଗୁରୁଙ୍କ ନିକଟରେ ପାଦ ତଳେ ପଡିଗଲେ। 50 ପାଖୁଡା ପଦମ ମୁଁ ନେବି ହେତୁ ଡୋରିରେ ମୁଁ ମାଳା ଗୁନ୍ଥେବେ 50 ପାଖୁଡା ପଦମ ମୁଁ ନେବି ହେତୁ ଡୋରିରେ ମୁଁ ମାଳା ଗୁନ୍ଥିବି ଗୋଳାରେ ଲମ୍ବାଇ ପ୍ରେମ ଧୂପ ଦେଇ ଗୋଳାରେ ଲମ୍ବାଇ ପ୍ରେମ ଧୂପ ଦେଇ ଥିଲା ମୋର ଜୀବି ହେ ଗୁରୁଦେବ ଶ୍ରୀମଦ ବାବା ବଳିଆ ମନ ବିହାରୀ ହେ ଗୁରୁଦେବ ଅମଲ ବିହାରୀ ହେ ଗୁରୁଦେବ ତ୍ରାହି କର ଜୟ ଅମଲ ବିହାରୀ ହେ ଗୁରୁଦେବ ଅମଲ ବିହାରୀ ହେ ଓ ଗୁଡ଼ି ଗଢ଼ ବିବୁଧ ମଣ୍ଡଳୀ ଧୀରେ ଡେରିବେ ଶ୍ରବଣ ଅମଲ ବିହାରୀ ଓ ହେ ପାଦ ତଳେ ପାରଣ କଲେ ରାଜି ବୋଲୋ ଜନ ଜନ ମନ ବିହାରୀ ଆଉ ସେମିତିକା ପୁଅ ମୋ ଭାଇଲ ନଇବେ ଜନମ ମନ ଆଉ ଏ ବିହାରୀ ଜଗତର କୁଆଡ଼େ ତ୍ରାଣ କର୍ତ୍ତା ପ୍ରଭୁ ଯେ ଶ୍ରୀରାମ ମନ ବିହାରୀ ହେ ସେ କିଏ ରେ ଲେଖିଦେଲେ ଆଉ ଗୋଟେ ପଦ ବଳରାମ ଦାସ ଭାଇଆ ଆଜ୍ଞା। ସେ କିଏ ଜାଣିଛୁ? କି ମୋ ବଡ଼ ଭାଇ ରାମ କିଏ? ମଙ୍ଗଲ ରାମ ରାମ ପୁରା 10 ଥର ରାଜାଙ୍କ ପୁଅ ମଙ୍ଗଲ ଭବନ 11 ଥର ହେଇଯିବ ଏ ଦଶରଥ ପୁଅ ମା ରାମ ହଉଛି ରା ଶବ୍ଦ ଉଚ୍ଚାରନ୍ତେ ରହିବ ଯଦି ପାଦକ ଇଏ ପୁନରାଗମନା ଶୋଇବ ଇଏ ମୋ ଶବ୍ଦ କପାଟକ ରା ଶବ୍ଦ ଉଚ୍ଚାରନ୍ତେ ନଇବ ରା ହଉଛି ଆଜ୍ଞା ଯିବ ମୋ ହଉଛି ମୋ ଭାଇ ପରମ ରା ରା କଲେ ପାପ ପକ୍ଷୀ ପଳେଇଲା ବଡ଼ ଭାଇ ରା ରା କଲେ ପାପ ପକ୍ଷୀ ପଳେଇଲା ମୋ ହଉଛି କବାଟ ମୋ ଗେଲି ଭଉଣୀ କୋଉ ଦିନେ ରାମ ନାମ ଧରିଛୁ ରା କଲେ ପାପ ପଳେଇବ ମୋ ହଉଛି ପୂର୍ଣ୍ଣ ବ୍ରହ୍ମ ଆଜ୍ଞା ଏ ଆଜ୍ଞା ମୋ ପଡ଼ିଗଲା କବାଟ ଲେଖିଲେ ବଳରାମ ଦାସ କଲା ଅନାଗତପୁରେ ଭାଇଆ କଲା ଅନାଗତପୁରେ ତାର ଠିକଣା ଅନାଗତପୁରେ ତାର ଠିକଣା ଅନାଗତପୁରେ ତାର ଠିକଣା ଅନାଗତପୁରେ ତାର ଠିକଣା ଭାଇଆ ଆଜ୍ଞା ସେଇଠାରେ ପୁଣି ପରମ ସୁନା କଲା ଜୀବରେ ଆସନ୍ତି ଜୀବରେ ଗତି କଲା ଜୀବରେ ଆସନ୍ତି ଜୀବରେ ଗତି କୋଉଠି କଣ ନଉଛି କଲା ସେହି ତତ୍ତ୍ୱ ପରା ସେଇ ଜାଣନ୍ତି ଭାଇଆ ମା ସିଏ ହଉଛି ବ୍ରହ୍ମ ତା ଠିକଣା କିଏ କହିବ ସନ୍ଥ ବଳରାମ ଦାସ ଲେଖିଲେ ଓ ଏତିକି ବାପା ଆଉ ଗୋଟେ ଶ୍ଳୋକ ଓ ଭାଇ ଆଜି ପାଗଳ ହେଇଯିବ ଆଜ୍ଞା ବନ୍ଧୁ ଭାଇଆ ରା ଶବ୍ଦ ତରତି ପାପ ମୋ ଶବ୍ଦ କପାଟ କୃତି ରାମ ନାମ ଦୟ କ୍ଷୀର ଇଏ ସର୍ବ ପାପ ସେ ରାମ ସେ ଏଡେ ବଡ ଯଦି ରାମ ଭଉଣୀ
ତା ନାମ ଧରିଲେ ବା ସବୁ ପାପ ଚାଲିଯାଏ ସେ ଗୁରୁଙ୍କ ପାଦ ତଳେ ପଡ଼ିଗଲେ। ଏଇଠି କଥା ରହିଲା। ଇଏ ପଟେ ମାଲ ସୂର୍ଯ୍ୟ ଦେବତା ପଶ୍ଚିମାଭିମୁଖୀ ହୋଇଗଲେଣି। ଆଜ୍ଞା ହନୁମାନ ଚିନ୍ତା କଲା ଆଜି ତ 14 ବର୍ଷ ସାରା ପୂର୍ଣ୍ଣ ହଉଛି ମୋ ସାନ ଠାକୁରେ ଆଜ୍ଞା ଅଗ୍ନିରେ ଧାସ ଦେଇ ଜୀବନକୁ ତେଣୁ ଏ କଥା କ'ଣ ମୋ ପ୍ରଭୁ ଜାଣିପାରୁନାହାନ୍ତି? ଅନ୍ତର କଥା ପାରେ ଜାଣି ତେଣୁ ତା ନାମ ଅନ୍ତର ଜାଣି ତେଣୁ ତା ନାମ ଅନ୍ତର ଜାଣି। ଏ କଥାକୁ ମା ଯଦି ସୂର୍ଯ୍ୟ ବୁଡ଼ିଯାଏ ମା ଭରତ ମରିଯିବନି କି? ରାମ ଆସିଥିଲା ଅଯୋଧ୍ୟାକୁ ଆଜ୍ଞା ବାଟରେ ରହିଗଲା ଗୁରୁଙ୍କ ପାଖରେ। କୈକେୟୀ ବାହାରିନି। କୈକେୟୀ ଆଉ 5 ମିନିଟ୍ ପରେ ବାହାରିବ। ଦେଖିବା ଆଜି କୌଶଲ୍ୟା ବଡ଼ ନା କୈକେୟୀ ବଡ଼ ନା ସୁମିତ୍ରା ବଡ଼? ଆଜିର ଆଧୁନିକ ନାଁ ଦେଇକି ଯାଉଛି ତମେ ମା ହେଲଣି ନା। ପିଲା ଜନ୍ମ କଲେ ଆପଣ ମା ହୁଅନ୍ତି ନା ନା ମା ହବାର ଗୋଟେ ସ୍ୱତନ୍ତ୍ର ତରିକା ଅଛି। କେମିତି ଜାଣିଲୁ? କେମିତି ଜାଣିଲୁ? ଏକଦମ କାହିଁକି କହିଲି? ଆଜି କାହାଣୀ ରଖିଛି ମା ବଡ଼ ନା ମା ବାପା ବଡ଼? ମା ପଦେ ହବ ମା ମା ପଦେ ର ମୁଁ ସେଇଠିକି ଯିବି ସମୟ ମତେ ଟିକେ ଦେ ନା ର ସିଆଡ଼କୁ ଯାନା। ଏପଟେ ରାମ ଠାକୁରେ ଆଜ୍ଞା ପାଖରେ ହନୁମାନ ପହଞ୍ଚିବ ଆଜ୍ଞା ଯାଇକି ପାଦ ତଳେ ପ୍ରଣାମ କରିଛି। ତ କଥା ରଖିଲି ସନ୍ଥ କବି ଭୀମ ଭୋଇ ଗୋଟେ ପଦ ଆଣୁଛି ଏତେ ଅଳଙ୍କାର ଦେଲେ ମୁଁ ପାରିବିନି। ସନ୍ଥ କବି ଭୀମ ଭୋଇ ପ୍ରଭୁଙ୍କର ପାଦଟାକୁ କଲେ ହେ ବନ୍ଦନା ସମ୍ବଲପୁର ଜିଲ୍ଲାରେ ରେଢାଖୋଲର କବି ଜାତିରେ କନ୍ଧ ଜନ୍ମ ଯୋଉ କୁଆଡ଼େ ଅନ୍ଧ ଯାହାର ଲେଖା ଆମେରିକା ଜାତିସଂଘରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ଅଛି। ମୁଁ ସେ ପଦ ପଢ଼ୁନି ଗୋଟେ ପଦ ପଢ଼ିବି। ବନ୍ଦନା ପାଦ ପଦ୍ମକୁ ରେ ବନ୍ଦନା ପାଦ ପଦ୍ମକୁ ବନ୍ଦନା ବନ୍ଦନା ପାଦ ପଦ୍ମକୁ ରେ ବନ୍ଦନା ପାଦ ପଦ୍ମକୁ ଆଉ ଧାଇ ରୂପାର ଧାଇ ରୂପାନନ୍ଦକୁ ଧାଇ ରୂପା ଧାଇ ବିଭୟରକୁ ବନ୍ଦନା ପାଦ ପଦ୍ମକୁ ରେ ବନ୍ଦନା ପାଦ ପଦ୍ମକୁ ବନ୍ଦନା ଭଗବାନ ରାମଙ୍କର ପାଦ ତଳେ ପଡ଼ିଛନ୍ତି। ହନୁମାନ ମା ପାଦ ତଳେ ପଡ଼ିଛନ୍ତି। ପ୍ରଭୁ ହେଲାନି ମତେ ଟିକେ ପ୍ରଭୁ ପରିବେଶ ହେଲାନି ବାୟା। ପ୍ରଭୁ ସେଦିନ ଭଗବାନ ରାମ ଉତ୍ତର ଦେଇପାରୁନାହାନ୍ତି। ପ୍ରଭୁ ପଚାରିଦେଲା ପ୍ରଭୁ ଆଜି ତମେ କ'ଣ ପାଇଁ ଅଯୋଧ୍ୟାକୁ ଗମନ କରୁନ? କାହିଁ ବିଳମ୍ବ ଦେଖିଆ ମୋ କରୁଛ? ବାପା ମାନଙ୍କୁ ନିବେଦନ କରିବି। ରାମ ଠାକୁରଙ୍କୁ ହନୁମାନ କହିପାରୁନି ବା ପଚାରି ପାରୁନି। ପୁଣି ବଡ଼ ଲୋକ ଆଗରେ କେହି କଥା ହୁଅନ୍ତି ନା ଆଜ୍ଞା ହନୁମାନ ଡରୁଛି। ଆଉ ଟିକେ ମୋ ଭାଇ ବସିଛନ୍ତି। ସମାଜର ନୀତି ଶିକ୍ଷା ନହେଲେ ପାଲା ନାହିଁ ଆଜ୍ଞା। ଭକ୍ତି ନାହିଁ ତ ନା ଭୟ ନାହିଁ ତ ଭକ୍ତି ନାହିଁ। ଭକ୍ତି ନାହିଁ ତ ଜ୍ଞାନ ନାହିଁ। ଆଉ ଜ୍ଞାନ ନାହିଁ ତ ଆଉ ମା ତମେ ତ ରୋଷେଇ କରୁଛ ଏତେ ତେଲ ମସଲା ଢାଳୁଛ ଆଉ ମନ ଯଦି କୋଉଠି ଥିବ? ଗୋଟେ ପଦ ଆଣିବି କହିଲା ମନ ଦେଇଛି ବାବୁରେ ଏଣି ତେଣିକି କହିଲା ହାତ ବଢେଇଛି ଗୁଡିଆ ଯାହାର ମନ ଯେଡ଼େ। ସଂସ୍କୃତ ସାହିତ୍ୟ କ'ଣ କହିଲା? କହିଲା ଯତ କର୍ମ କୁରୁତେ ପ୍ରାଣୀ ତତ ଫଳ ବଲ ଭତେ ସଦା ସୁଖେ ଶୁଭ ସମାଜ ପ୍ରାୟ ମନ୍ଦେ ମନ୍ଦ ପ୍ରକୃତି। ହନୁମାନ ଛଳ ଛଳ ନୟନରେ ପଚାରୁଛି କହିଲା ପ୍ରଭୁ ଆଜି କାହିଁକି ଆପଣ ଅଯୋଧ୍ୟା ବିଳମ୍ବ କରୁଛନ୍ତି? ପ୍ରଭୁ ବୁଡ଼ି ଯାଉଛି ସୂର୍ଯ୍ୟ ପଶ୍ଚିମାଭିମୁଖୀ ହେଇଗଲେଣି। ମୋ ସାନ ଠାକୁରେ କୁଆଡ଼େ ଜୀବନକୁ ବିସର୍ଜନ କରିଦେବେ। ଆପଣ ମାନେ ଆମ ପାଲା ଶୁଣୁଛନ୍ତି। ମୋ ମା ରାମକୁ ପଚାରୁଛନ୍ତି ହନୁମାନ କହିଲା ପ୍ରଭୁ କାହିଁକି ଯାଉନୁ?
କାହିଁକି ଯାଉନି ପ୍ରଭୁ? ଓଡ଼ିଆ ଭାଗବତ ଆଉ ଗୋଟାଏ ପଦ କହିଲେ ହେ ଯିବେ ରୋଜାର ଏ ଦୟାନା କହିଲେ ହେ ଉଦ୍ଧବ ଚାଣ୍ଡା ଭରତର ପ୍ରାଣଟା କୁଆଡ଼େ ଚାଲିଯିବ। ହନୁମାନ ଏମିତି ଗୋଟେ ଦେବତା ତା ନିଜ ପାଇଁ ସେ କୋଉଦିନ ଚିନ୍ତା କରେନି। ହନୁମାନ ଗୋଟେ ନିଜ ପାଇଁ ଚିନ୍ତା କରେନି, ସବୁଦିନ ସେ ପର ପାଇଁ ଚିନ୍ତା କରେ। ଭଗବାନ ବ୍ୟାସ ସେଇଥିପାଇଁ ଲେଖିଦେଲେ ଅଷ୍ଟାଦଶ ପୁରାଣ। ମୁଁ ସନ୍ଧ୍ୟାବେଳେ ଆଲୋଚନା କରିଥିଲି ଏ 18ଟା ପୁରାଣ ଭିତରେ କହିଲେ ଇଏ ଏତେ ସଂସ୍କୃତ ସୁଖ କିଏ ବୁଝିବ? ଆଜ୍ଞା ଅଙ୍କ ଇଂରାଜୀ ପାଠ ଯା ମୁଁ ସେଦିନ କହିଥିଲି ଇଏ ପାଲା ହେଉଛି ସେଇଆ। କଷ୍ଟ ଶବ୍ଦ କିଏ ଗ୍ରହଣ କରିବ? ଲେଖିଦେଲେ ଗୋଟାଏ ଶ୍ଳୋକ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ କାରାୟ ପୁଣ୍ୟାୟ ଇଏ ପାପାୟ। ସିଏ ଦେବତା ହେଉଛି କି ହନୁମାନ। ତା ନିଜ ପାଇଁ ଚିନ୍ତା କରେନି। ହେଲେ ପ୍ରଭୁ କାହିଁ ଯାଉନି? ମୋ ସାନ ଠାକୁର ଭରତ କୁଆଡ଼େ ପ୍ରାଣ ବିସର୍ଜନ କରିଦେବେ। ପ୍ରଭୁ ଏତିକି ବେଳେ ପ୍ରଭୁ ଗୋଟେ ସୁନ୍ଦର ଉତ୍ତର ଦେଲେ, କହିଲା ମୁଁ ଏଇଥିପାଇଁ ଅଯୋଧ୍ୟାକୁ ସାରେ ଗମନ କରୁନାହିଁ। ମୁଁ ଅଯୋଧ୍ୟାକୁ ଚାଲିଗଲେ ଅଯୋଧ୍ୟା ଧ୍ୱଂସ ପାଇଯିବ। ସାରା ଓଡ଼ିଶା ଆଜ୍ଞା ଦେଖୁଥିବେ ପାଲା ଭାଇଆ, ସାରା ଭାରତ ଦେଖିବେ, କିନ୍ତୁ ସମସ୍ତେ କହନ୍ତି ରାମ ରାମ ମଙ୍ଗଳମୟ। ତା ନାମରେ କେତେ ମହତ୍ଵ ଅଛି। ସେ ଚାଲିଗଲେ ମୁଁ ଶାସକ କେବେ ଅମଙ୍ଗଳ ହବ? ତେଣୁ ରାମ ତ କୋଉଦିନ ମିଛ କହନ୍ତିନି। କହିଲେ କୋଉ ନ୍ୟାୟରେ ପ୍ରଭୁ ରାମ କହିଲେ ଧ୍ୱଂସ ପାଇଯିବ ଶୁଣ। ଛଳ ଛଳ ନୟନରେ ଇଏ ସଙ୍କଟ ମୋଚନ। ମୋ ଭଉଣୀ ବୁଝିପାରୁଛୁ? ତମ ଘରକୁ ଜଣେ ଆଜି ବ୍ରାହ୍ମଣ ଅତିଥି ଆସିଛି, ଜଣେ ଜ୍ଞାନୀ ଗୁଣୀ ବିବେକୀ ଆସିଛି, ଜଣେ ସାଧୁ ସନ୍ଥ ଆସିଛନ୍ତି, ଜଣେ ପାଲାଚାର୍ଯ୍ୟ ଆସିଛନ୍ତି। ମଙ୍ଗଳ ହବ ନା ଅମଙ୍ଗଳ ହବ? ଆମେ ତ ମା ସାମାନ୍ୟ। ଯୋଉ ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ନିଜେ ପ୍ରକାଶ କଲେ ମୁଁ ଅଯୋଧ୍ୟାକୁ ଗଲେ ଅଯୋଧ୍ୟା କୁଆଡ଼େ କେବେ ସତ୍ୟ? କେମିତି ମା କଥା ଆଜି ପ୍ରମାଣ କରିବି? ଏତିକି ବେଳା ଅଳ୍ପ ସମୟ ପରେ କହି ବାହାରିବ। ଯାହାର ମୁଁ ବିଷୟ ଆଜି ରଖିଛି ଆଜ୍ଞା ଇମ୍ପୋର୍ଟାଣ୍ଟ ସେଇଠି ମୁଁ ଦେବି। ବାୟା ରାମ ଠାକୁରେ କହିଲେ ମୁଁ ଏଇଥିପାଇଁ ଯାଉନି। ହନୁମାନ କହିଲେ ପ୍ରଭୁ ଯାହାର ନାମରେ ଏତେ କଥା, ତା କାମରେ କେତେ କଥା, ତା ପାଦ ପଡ଼ିଗଲେ ପବିତ୍ର। ଆପଣ କେମିତି କଥା କହୁଛନ୍ତି? ଲେଖିଲେ କବି ସମ୍ରାଟ ଭଞ୍ଜ ଗୋଟିଏ ପଦ, ଆଉ ଭଞ୍ଜ ନାହିଁ ତ ପାଲା ନାହିଁ। କହିଲେ ରାମ ଜଗତର ସାର ଠାକୁର, ରାମ ଜଗତର ସାର ଠାକୁର, ଜାନକୀ ଜୀବନ ସାର ଗଭୀର, ଜାନକୀ ରମଣ ସାର ଗଭୀର, ଆଉ ଏ ହର ଦର୍ପେ ହରି ଧରି ଭାଙ୍ଗିଲେ ହରର ବେହରେ ଭାଙ୍ଗିଲେ, ସାର୍ଥ ମୋର ମୋର ଲୋଡ଼ିଲେ ସେ ଆଉ ଏ ଧନ୍ୟ ତାଙ୍କ ବଡ଼ ବଡ଼, ଆଉ ଏ ଧନ୍ୟ ତାଙ୍କ ବଡ଼ ବଡ଼, ଆଉ ଏ ଦୟାମୟ ବୋଲି ଏ ପତିତ ଦୟାମୟ ବୋଲି ପତିତ ପାବନ, ରାଉଣେ ଯା ଯଶକେ হে ଆଜି ଯୋଉ ରାମାୟଣ ବୈଦେହୀଶ ବିଳାସ ପାଇଁ ଯୋଉ ରାମ ଆଜି ଯୋଉ ଭଞ୍ଜ ଆଜି ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି ଆଜି ପାୟା ସେଦିନ ଭଗବାନ ରାମ କୁଆଡ଼େ ଜଗତର ଠାକୁର ବଡ଼ ଭାଇ ଏ ବାୟା ଭାଇ ର ଟିକେ ଆଜ୍ଞା ରାମ ଠାକୁର ସେଇଠି କହିଲେ
କହିଲେ ହନୁ ମୁଁ ଏଇଥିପାଇଁ ଯାଉନି ତିନିଟା କୁଆଡ଼େ ବଡ଼ କ୍ଷତି ହବ। ପ୍ରଥମ ନମ୍ବର କ୍ଷତି ଟିକେ ଟିକେ ଆପଣ ଭଉଣୀ ବୁଝିପାରୁଛନ୍ତି? ରାମ କହିଲେ ମୁଁ ଅଯୋଧ୍ୟାକୁ ଗଲେ ଅଯୋଧ୍ୟା ଧ୍ୱଂସ ପାଇଛି ସମ୍ଭବ ପାଇଯିବ କେବେ ସମ୍ଭବ? ଆପଣମାନେ ଜ୍ଞାନୀ ବସୁଛନ୍ତି କାହିଁକି କଣ ପାଇଁ? ଇଏ ହଉଛି ସମୀକ୍ଷା ପାଲା ଟିକେ ସମୀକ୍ଷା ରଖିଛି ବେଶୀ ରଖିନି। ଭାଇରେ ଭାବୁଥିଲା ଯେ ବୈଦେଶ ବିଳାସ ବୋଲି ବୋଲି ଛୁଆ କହିଲେ ଏଇ ତ ଏଇ ବିଳାସ ତ ବୁଝିପାର ବୈଦେଶ ଭାଇଆ କଥା ରଖିଛି। ରାମ ଠାକୁର ତିନିଟା କଥା କହିଲେ। କଣ କହିଲେ କହିଲେ? ଗୋଟିଏ କଥା ହଉଛି ଯେ ମୁଁ 14 ବର୍ଷ ହେଲା ଅଯୋଧ୍ୟା ଛାଡ଼ିକି ଆସିଲିଣି। ଆଜ୍ଞା 14 ବର୍ଷ ପୂର୍ବରୁ ମାଲ ମତେ ସମସ୍ତେ ପ୍ରଜାକୁଳ ଭଲ ପାଉଥିଲେ। ଏବେ ତ ମୁଁ ଆଉ ଅଯୋଧ୍ୟାରେ ରାଜା ନୁହଁ ଆଜ୍ଞା ପ୍ରଜା ବତ୍ସଳ ପ୍ରଜା ଅନୁକମ୍ପା ପ୍ରଜା ଅନୁରଞ୍ଜନ ରାଜା ହଉଛନ୍ତି କିଏ? ଭରତ। ସିନା ସିଂହାସନର ସାର ଆଜ୍ଞା ଆରୋହଣ କରିନାହାନ୍ତି ହେଲେ ବାପା ଏ ରାଜା ବର୍ତ୍ତମାନ ଭରତ ନୁହେଁ ନା ଭରତ ରାଜା। ଟିକେ ଟିକେ ଭଉଣୀ ଭରତ ରାଜା ଅଛି। ତେଣୁ ଯଦି ମୁଁ ଅଯୋଧ୍ୟାକୁ ଚାଲିଯାଏ ସମସ୍ତ ପ୍ରଜା କୁଳାଉ ଭାଇ ଭରତକୁ ସାରେ କେହି ଭଲ ପାଇବେନି ସମସ୍ତେ ମତେ କୁଆଡେ ଭଲ ପାଇଯିବେ। ଏ ଧର୍ମ ନାମେ ଅଧର୍ମ ଯେ ଅଯୋଧ୍ୟାରେ ବ୍ୟାପି ଯିବ ଜାଣ ଏମିତି ପୁଅ ଜନ୍ମ ନେବେ। ରାମ ଠାକୁର ଜଗତକୁ ଆଜି ଦର୍ଶନ ଦେବେ। ଜଗତ କହୁଛି ରାମ ଆସିଲେ ସାରା ଭରତ ବଞ୍ଚିବ। ରାମ କହିଲେ ମୁଁ ଚାଲିଗଲେ ଭରତ କୁଆଡେ ମରିଯିବ। କେମିତି ଜାଣିପାରିଲୁ? କହିଲେ ଧର୍ମ ଅଯୋଧ୍ୟା ସିନା ଆଉ ଏ ସମସ୍ତେ ରାମ କହିଲା ମୁଁ ଗଲେ ତ ମତେ ଭଲ ପାଇବେ ନା ଆଉ କେହି ଭରତକୁ ବା ଭଲ ପାଇବେ କି ନା। ତେଣୁ ଦ୍ୱିତୀୟ ପ୍ରଶ୍ନ ରାମ ରଖିଲା କହିଲା ଯୋଉ ପ୍ରଜାକୁଳ କହୁଛନ୍ତି ମୁଁ ଗଲେ ଭରତ ବଞ୍ଚିବ ନାଇଁ ସେଇ ପ୍ରଜାକୁଳ କଥାବାର୍ତ୍ତା ହଉଥିବେ। ରାମ ଆସିଥିଲା ଭାଇ ଠାରୁ ସିଂହାସନ ଛଡାଇ ନେବଟି ଜାଣ ପାଲା ସେଇଠି ନା ଆଉ ଖାଲି ବିଷୟ ଆସିକି ଦେଖି ଗୋଟେ ପଦ ପାଲା ଆମେ ମଞ୍ଚରେ ଗାଉଛୁ ଗୋଟେ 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 ରାତି ବିଷୟ ଭାଇଆ ଗୋଟେ ପଦ ଗୋଟେ ବିଷୟ। ଆଉ ରାମ ଠାକୁର ଚିନ୍ତା କଲେ। ଦ୍ୱିତୀୟ ପ୍ରଶ୍ନ ଦ୍ୱିତୀୟ କଥା ଯୋଉ ଭାଇ ଭରତ ଆଜ୍ଞା ଅଯୋଧ୍ୟାରେ ବର୍ତ୍ତମାନ ପ୍ରଜାବତ୍ସଳ ନାମ ନେଇଛି ସିଏ ଭାଇ ଭରତ ରାମକୁ ଭଲ ପାଉଛି ନା ସିଂହାସନକୁ ଭଲ ପାଉଛି? ଏ କଥାକୁ ଆଜ୍ଞା ଯଦି ମୁଁ ଚାଲିଯାଏ ଆଜ୍ଞା ଭାଇ ଭରତ ହୁଏତ ଆଜ୍ଞା ଭାତୃ ବିବାଦ କୁଆଡେ ବଢିଯିବ ଆଜ୍ଞା ମଙ୍ଗଳ ପରିବର୍ତ୍ତେ ଅମଙ୍ଗଳ ହେଇଯିବ। ଆଉ ଏ ତୃତୀୟ ପ୍ରଶ୍ନ ମୋ ବିଷୟଟାକୁ ଆଜି ମନେ ରଖନ୍ତୁ। ରାମ ଠାକୁରେ କହିଲେ ଅଯୋଧ୍ୟାରେ ମୋର 3 ଗୋଟି ମା ଅଛନ୍ତି। ଗୋଟିଏ ମା ମତେ ଆଜ୍ଞା 9 ମାସ 10 ଦିନ ଗର୍ଭରେ ଧାରଣ କରିଛି ନା ରାମ ଠାକୁର 10 ମାସରେ ଜନ୍ମ ହେଇଛନ୍ତି ନାରାୟଣ 10 ମାସରେ ଜନ୍ମ ହେଇଛନ୍ତି କୃଷ୍ଣ 10 ମାସରେ ଜନ୍ମ ଆଜ୍ଞା ମୁଁ କଥା ସିନା ରଖିଲେ କିଏ ସମାଲୋଚନା କରିବ ଆଜ୍ଞା ସମସ୍ତ ସଂସାରରେ ଜନ୍ମ ନେଲା ବେଳେ 9 ମାସ 10 ଦିନ ଆଉ ରାମ ଭଗବାନ ରାମ 10 ମାସ ଭଗବାନ କୃଷ୍ଣ ନାରାୟଣ ପାଲା ସେଇଠି ନା ମୋ ଭଉଣୀ ଶୁଣିପାରୁଛୁ? ରାମ ଠାକୁରେ ଚିନ୍ତା କଲେ କହିଲେ ଇଏ ସିଂହାସନଟା ଆଜ୍ଞା ଭାଇ ଭାଇର ବିବାଦ ବଢିଯିବ। ଆଉ ଏପଟେ 3 ନମ୍ବର କଥା କହିଲେ ସାର୍ ଟିକେ ଲିସନ୍ ଯୋଉ ମା ମତେ 10 ମାସ ଗର୍ଭରେ ରଖିଛି ଆଜ୍ଞା ସେ ମାକୁ ମୁଁ ଭଲ ପାଇବି ନା ଏ 14 ବର୍ଷ କାଳ କାନ୍ଦୁଛନ୍ତି ଆପଣ ମତେ ଜଜ୍ ଉତ୍ତର ଦେବେ। ରାମ କଣ ସାଧାରଣ ବ୍ୟକ୍ତି ନା ଜଗତ କହୁଛି ରାମ ଗଲେ ଭରତ ବଞ୍ଚିବ ରାମ କିନ୍ତୁ କଥା ଦେଲେ ମୁଁ ଗଲେ ଅଯୋଧ୍ୟା ଧ୍ୱଂସ ପାଇଯିବ। ଟିକେ ସମୀକ୍ଷା ସାର 2 ମିନିଟ୍ ନେଇଛି ପ୍ଲିଜ। ର